ସୀମା କିଛି ଭାବିବା ଆଗରୁ ପଣ୍ଡିତ ସାର୍ ଆଉ କିରାଣୀ ଯାଇ ତା ଦୁଇ ହାତକୁ ଧରି ଟାଣି ଟାଣି ନେଇ ଖଟରେ ଶୁଆଇ ଦେଲେ। ସୀମା ସେମିତି ଚିଲାଉଥାଏ। ବାଇଧର ସଙ୍ଗେ ସଙ୍ଗେ ତା ଦୁଇ ହାତକୁ ଖଟରେ ବାନ୍ଧି ଦେଇ ତା ପାଟିରେ ଗୋଟେ କପଡ଼ା ବିଣ୍ଡା ପୂରେଇ ଦେଲା। ନମସ୍କାର ଫ୍ରେଣ୍ଡସ୍, ଏହି କାହାଣୀଟି ହେଉଛି 10ମ କ୍ଲାସରେ ପଢ଼ୁଥିବା ଗୋଟିଏ ନିର୍ଯାତିତ ଝିଅର। ନାଁଟି ତାର ସୀମା, ବୟସ 24, ଘର କେଉଁଝର ଜିଲ୍ଲାର ଆନନ୍ଦପୁର। ଆଜି ସେହି ସୀମା ଜୀବନରେ ଘଟିଥିବା ଏକ ଲୋମହର୍ଷଣ ଘଟଣା ଏବଂ ଅତ୍ୟନ୍ତ ନିର୍ଦ୍ଦୟ ଯୌନ ନିର୍ଯାତନା ବିଷୟରେ କହିବାକୁ ଯାଉଛି। ଏହି କାହାଣୀ ଆପଣମାନଙ୍କ ମଧ୍ୟରୁ କାହା ଆଖିରେ ଲୁହ ଦେଇପାରେ ତ କାହାକୁ ଖୁସି ଦେଇପାରେ, କିନ୍ତୁ ଏ କାହାଣୀଟି ହେଉଛି ସତ୍ୟ। ତାହା ସହ ଯାହା ଘଟିଛି, ତାହା କେବଳ ସେ ହିଁ ଜାଣିଛି ତାହା କେତେ ଯନ୍ତ୍ରଣାଦାୟକ। ଆଶା କରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଜ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ସୀମା ସେତେବେଳେ ମାଳତୀପୁର ହାଇସ୍କୁଲରେ ପଢ଼ୁଥାଏ। ମୁଣ୍ଡ ଉପରେ 10ମ ଶ୍ରେଣୀ ପରୀକ୍ଷା, ହାତରେ ଆଉ 6 ମାସ। ସେ ପାଠ ପଢ଼ାରେ ଟିକେ ଦୁର୍ବଳ ଥିଲା, କିନ୍ତୁ ପଢ଼ିବାର ଆଗ୍ରହ ଅନେକ ଥିଲା। ଭଲ ଟ୍ୟୁସନ୍ ମିଳିପାରୁନଥିଲା। ବାପା ଦିନ ମଜୁରିଆ, ହେଲେ ଘୋଡ଼ା ମଦୁଆ। ମା ସବୁବେଳେ ଦୁଇ ସାନ ଭାଇଙ୍କ ପାଠପଢ଼ା, ଭଲ ଖାଇବା, ଭଲ ପିନ୍ଧିବା କଥା ଚିନ୍ତା କରି ସୀମା ପ୍ରତି ଧ୍ୟାନ ଦେଉନଥିଲା, କାରଣ ସେ ଥିଲା ସୀମାର ସାବତ ମା। ଭଲ ପଢ଼ିଲା କେତେ, ନ ପଢ଼ିଲା କେତେ, କେହି ତା ପାଇଁ ଚିନ୍ତା କରୁନଥିଲେ। ଥରେ ପି ବୋର୍ଡ଼ ପରୀକ୍ଷାରେ ଗଣିତ, ବିଜ୍ଞାନ, ଇଂରାଜୀରେ ଫେଲ୍ ହେବା ପରେ ପ୍ରଧାନ ଶିକ୍ଷକ ସୀମାର ମାଆକୁ ଡକେଇ ପଠେଇଲେ। ତା ମା ଆସିଲା, କିନ୍ତୁ ସାର୍ଙ୍କ ସହ କ'ଣ କଥା ହେଲା କେଜାଣି, ଘରେ ଆସି ସୀମାକୁ କହିଲା, "କାଲିଠୁ ତୁ ସ୍କୁଲରେ ରହିବୁ। ସ୍କୁଲରେ ରହୁଥିବା ସାର୍ମାନେ ତୋତେ ପଢ଼ାପଢ଼ି କରିବେ। ତାଙ୍କ ସ୍କୁଲର ସାର୍ମାନେ ରହିବା ପାଇଁ ଚାରି ପାଞ୍ଚଟି ରୁମ୍ ଅଛି। ଯେଉଁ ସାର୍ମାନେ ଅନ୍ୟ ଜିଲ୍ଲାରୁ ଆସି ଏଠି ଚାକିରି କରିଛନ୍ତି, ସେମାନେ ସେଠି ରହିବାର ବ୍ୟବସ୍ଥା ଅଛି। ସ୍କୁଲର ହେଡ୍ ସାର୍ ବାଲେଶ୍ୱରରୁ ଆସି ସେଠାରେ ରହୁଥିଲେ। ତାଙ୍କ ନାଁ ଦୀନବନ୍ଧୁ ମହାନ୍ତି। ସେ ଗଣିତ ପଢ଼ାନ୍ତି, ଇଂରାଜୀ, ବିଜ୍ଞାନ ମଧ୍ୟ ପଢ଼ାଇ ପାରନ୍ତି। ବୟସ ତାଙ୍କର 45 ପାଖାପାଖି ହେବ। ସେ ବହୁତ ଭଲ ଲୋକ।" ତେଣୁ ସୀମା ଉପରେ ଦୟାକରି ତାକୁ ଭଲସେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ସୀମାକୁ ସେ ସ୍କୁଲ ଘରେ ରହିବାକୁ ସାର୍ ତା ମାଆକୁ କହିଥିଲେ। ବଦଳରେ ସୀମାର କାମ ଥିଲା ସାର୍ଙ୍କ ପାଇଁ ସକାଳେ ଜଳଖିଆ ଆଉ ରାତିରେ ଖାଇବା ରାନ୍ଧିବ। ଦୁଇ ପହରରେ ସ୍କୁଲରେ ଖାଇବା ରନ୍ଧାଯାଏ ଓ ସାର୍ ସେଠି ଖାଇଦିଅନ୍ତି। ତେଣୁ ସୀମାର ଆଉ ଚିନ୍ତା ନଥିଲା। ତା ମା ସୀମାକୁ ସବୁ ବୁଝେଇ କହିଲା ଆଉ ତା ପରଦିନ ତା ଜିନିଷପତ୍ର ନେଇ ସ୍କୁଲରେ ଛାଡ଼ି ଦେଇ ଆସିଲା। ସୀମା ପାଇଁ ସାର୍ ଅଲଗା ରୁମ୍ଟିଏ ସଫାସଫି କରି ରଖିଥିଲେ। ସେଠି ଖଟଟେ ପଡ଼ିଥିଲା ଆଉ ରୋଷେଇ ସାମଗ୍ରୀ କିଛି ଥିଲା। ଗ୍ୟାସ୍ ଚୁଲାଟେ ବି ଥିଲା। ସାର୍ ସୀମାର ରୁମ୍ ପାଖକୁ ଲାଗି ରହୁଥିଲେ। ତାଙ୍କ ସହ ଆଉ ଜଣେ ସାର୍ ମଧ୍ୟ ରହୁଥିଲେ। ସେ ସ୍କୁଲର ସଂସ୍କୃତ ସାର୍ ପଣ୍ଡିତ ସଦାନନ୍ଦ ମିଶ୍ର। ବୟସ 56, ଘର କଟକ। ଧୋତି ପଞ୍ଜାବୀ ପିନ୍ଧି କ୍ଲାସ୍ କରନ୍ତି, ତେଣୁ ସମସ୍ତେ ତାଙ୍କୁ ମଜାରେ ଜେଜେ ବୋଲି ଡାକନ୍ତି। କିନ୍ତୁ ସେ ଭାରି ମଜାଳିଆ ଆଉ ନାଳୁଆ ଲୋକ ଥିଲେ। ସବୁବେଳେ ଟୋକିମାନଙ୍କ ସହ ଲାଗୁଥାନ୍ତି। କ୍ଲାସ୍ରେ ଟୋକାମାନଙ୍କୁ ବହେ ଛେଚନ୍ତି, କିନ୍ତୁ ଟୋକିମାନେ ପାଠରେ ଭୁଲ କଲେ ହାଲକେଇକି ଗାଲକୁ ଚାପୁଡ଼ା ମାରନ୍ତି ତ କାହା ଛାତିକୁ କହୁଣୀରେ ଚାପି ଦିଅନ୍ତି। ସେ ସବୁବେଳେ ସୁଯୋଗ ଅପେକ୍ଷାରେ ରୁହନ୍ତି। ସେଠି ପାଖ ରୁମ୍କୁ ଲାଗି ଆଉ ଦୁଇ ଜଣ ସାର୍ ମଧ୍ୟ ରହୁଥିଲେ, କିରାଣୀ ମନୋଜ ସାର୍ ଆଉ ପିଅନ ବାଇଧର। କିରାଣୀର ବୟସ 32 ଆଉ ବାଇଧରର ବୟସ 40। ସେମାନେ ବି ସେଇ ପ୍ରକୃତିର ଲୋକ ଥିଲେ। ଝିଅମାନଙ୍କୁ ପାଖରୁ ଦେଖି ଉପଭୋଗ କରନ୍ତି ଆଉ ମନେ ମନେ କ'ଣ ନା ନାଇଁ କ'ଣ କରି ପକାନ୍ତି। ସୁଯୋଗ ମିଳିଲେ ଡବଲ ମିନିଂ କଥା କହି ଝିଅମାନଙ୍କୁ ଇସାରା କରନ୍ତି। ବିଶେଷ କରି ଝିଅମାନଙ୍କ ସ୍ତନ ଦେଖିଲେ ସେମାନଙ୍କ ପାଟିରୁ ଲାଳ ବୋହି ପଡ଼େ। ସ୍କୁଲ ଆସି ରହିବାର ପ୍ରଥମ ଦିନରେ ସେମାନେ ସୀମାକୁ ଉପଭୋଗ କରିବାର ପ୍ଲାନ୍ କରିସାରିଥିଲେ, କିନ୍ତୁ ହେଡ୍ ସାର୍ଙ୍କ ଡରରେ ଆଗକୁ ବଢ଼ି ପାରୁନଥିଲେ। ସ୍କୁଲରେ ଝାଡ଼ା ଯିବା ପାଇଁ ଲାଟ୍ରିନ୍ ତ ଥିଲା, କିନ୍ତୁ ଗାଧେଇବାକୁ ବାଥରୁମ୍ ନଥିଲା। ଗାଁଠାରୁ ଦୂରରେ ସ୍କୁଲ ହେଲେ ବି ହେଡ୍ ସାର୍ଙ୍କୁ ଭରସା କରି ସୀମା ସେଠାରେ ରହୁଥିଲା। ତଥାପି ସେ ଲମ୍ପଟମାନେ ସବୁବେଳେ ଜଗିକି ରହୁଥିଲେ। ସକାଳ 5:30ଟାରେ ସୀମାର ଗାଧୋଇବା ଟାଇମ୍। ତେଣୁ ସେ ଉଠିବା ଆଗରୁ ସେମାନେ ଉଠି ପଡ଼ନ୍ତି ଆଉ ସୀମାକୁ ଝରକା ଫାଙ୍କରେ ଲୁଚି ଲୁଚି ଦେଖୁଥାନ୍ତି। ସଦାନନ୍ଦ ବୁଢ଼ା କିନ୍ତୁ ଲୁଚି ଦେଖେ ନାହିଁ। ସେ ମୁହଁରେ ଗୁଡ଼ାଖୁ ନେଇ ଟ୍ୟାପ୍ ପାଖରେ ବସିଥାଏ ଆଉ ଦାନ୍ତ ଘଷିବା ବାହାନାରେ ସୀମାକୁ କଣେଇ କଣେଇ ଦେଖୁଥାଏ। ସେ ଦୁଇ ଜଣ କିନ୍ତୁ ଝରକା ବାଟେ ଦେଖି ମୁଠି ମାରନ୍ତି, କେବେ ସାମ୍ନାକୁ ଆସନ୍ତି ନାହିଁ। କିନ୍ତୁ ଏ ବୁଢ଼ା ଅନେଇକି ବସିଥାଏ। କେତେବେଳେ ଯଦି ସୀମା ଛାତିରୁ ଲୁଗା ଖସିଯାଏ କିମ୍ବା ଜଙ୍ଘରେ ସାବୁନ ମାରିଲା ବେଳେ କିଛି ଦର୍ଶନ ମିଳିଯାଏ, ତାକୁ ଦେଖି ଜୋରରେ ଦାନ୍ତକୁ ରଗଡ଼ି ଘଷି ପକାଏ। ହେଡ୍ ସାର୍ ଉଠିବା ଟାଇମ୍ ହେଲେ ଶେଷରେ ଲାଟ୍ରିନ୍ ଯାଇ ଓ ଆ କରି ମୁଠି ମାରେ। ସୀମା ତାକୁ ବୁଢ଼ା ଲୋକ ଭାବି କିଛି ଧ୍ୟାନ ଦିଏ ନାହିଁ। ସୀମା ବି ସେମାନଙ୍କୁ ଦୋଷ ଦେଲେ କ'ଣ ହେବ? ତା ଦେହର ଗଠନ ସେତେବେଳେ ସେମିତି ହିଁ ଥିଲା। ହାଇଟ୍ 5 ଫୁଟକୁ ଡୌଲ ଡାଉଲ ଗୋରା ଚେହେରା, ପଛପଟ ବି ବହୁତ ଚଉଡ଼ା ଥିଲା। ବ୍ରା ପିନ୍ଧିବାକୁ ପଇସା ନଥାଏ, ତେଣୁ ସ୍କୁଲ ଡ୍ରେସ୍ ତଳେ ମାଆର ବ୍ଲାଉଜ୍ ପିନ୍ଧି ସ୍କୁଲ ପଳେଇ ଆସେ। ତଥାପି ଛାତିର ଅଗ୍ରଭାଗ ମୁନିଆ ଭଳି ଆଗକୁ ବାହାରି ପଡ଼ିଥାଏ। ତା ସ୍ତନ ଏତେ ବଡ଼ ହେବାର କାରଣ ପୁଅ ପିଲାମାନେ ବାହାନା କରି କେତେବେଳେ କହୁଣୀ ବଜେଇ ଦିଅନ୍ତି ତ କେତେବେଳେ ବାଟରେ ଯାଉ ଯାଉ ସାମ୍ନା ପଟୁ ଆସି କାନ୍ଧ ବାଡ଼େଇ ଦେଇ ସରି କହି ଚାଲିଯାଆନ୍ତି। ଆଉ ଗୋଟେ କାରଣ ମଧ୍ୟ ଥିଲା ପଣ୍ଡିତ ସାର୍ଙ୍କର। ସେ ବି ମଉକା ମିଳିଲେ ବାଡ଼େଇବା ବାହାନାରେ ହାତ ବଜେଇ ଦଳି ଦିଅନ୍ତି। ଏମିତି ହେବା ଦ୍ୱାରା ସୀମାର ସ୍ତନ ଦିନକୁ ଦିନ ବଢ଼ି ଚାଲିଥାଏ। ସ୍କୁଲ ପିଲାମାନେ ସୀମାକୁ ପାଚିଲା ଆମ୍ବ, ବେଲ, ଜର୍ସି ଗାଈ ଆଉ ଦୁଧିଆଳି ଗାଈ ଏମିତି ଅନେକ କଥା କହି କମେଣ୍ଟ ମାରନ୍ତି। କେହି କେହି କହନ୍ତି ସୀମା ଧନ୍ଦା କରୁଛି ବୋଲି ତ ଆଉ କେହି କହନ୍ତି ସୀମା କୁଆଡ଼େ ସାର୍ଙ୍କ ସହିତ ସେକ୍ସ କରୁଛି। କିନ୍ତୁ ସେ କାହାରି କଥା ନ ଶୁଣି ପାଠ ପଢ଼ାରେ ମନ ଦେଇ ପଢ଼େ। ଦୀନବନ୍ଧୁ ସାର୍ ସୀମାକୁ ଏକ୍ସଟ୍ରା ଟାଇମ୍ରେ ପଢ଼ାନ୍ତି ଆଉ ତାକୁ ମଧ୍ୟ ଭଲସେ ଗାଇଡ଼ କରନ୍ତି। ସୀମାର କିଛି ବି ଜିନିଷ ଦରକାର ପଡ଼ିଲେ ସେ ଆଣି ଦିଅନ୍ତି। ଏମିତି ବି ଥରେ ପିଲାମାନଙ୍କ କମେଣ୍ଟ ତାଙ୍କ କାନରେ ବାଜିବା ପରେ ସେ ସୀମାକୁ ମାର୍କେଟ ନେଇ ତା ପାଇଁ ନୂଆ ଚଡ଼ି ଆଉ ଟେପ୍ କିଣି ଦେଇଥିଲେ। ସେଇ ଦିନଠାରୁ ପିଲାଙ୍କ କହିବା ମଧ୍ୟ ଧୀରେ ଧୀରେ ବନ୍ଦ ହେଇଗଲା। ସୀମା ଏବେ 2-3 ମାସ ଭଲସେ ମନ ଦେଇ ପଢ଼ି ଚାଲିଥାଏ। ହଠାତ୍ ଦିନେ ଖବର ଆସିଲା, ଦୀନବନ୍ଧୁ ସାର୍ ମାନେ ହେଡ୍ ସାର୍ ଅନ୍ୟ ଜାଗାକୁ ବଦଳି ହୋଇଯିବେ। ତାଙ୍କ ଜାଗାରେ ପଣ୍ଡିତ ସାର୍ ପ୍ରଧାନ ଶିକ୍ଷକ ହେବେ। ତାଙ୍କର ଆଉ 2 ବର୍ଷ ଚାକିରି ଥିଲା, ତେଣୁ ତାଙ୍କର ପ୍ରମୋସନ୍ ହେଲା। ଦୀନବନ୍ଧୁ ସାର୍ ଯିବା ଆଗରୁ ସୀମାର ମାଆକୁ ଡକେଇ ସୀମାକୁ ଘରକୁ ପଠାଇ ଦେଲେ। ସୀମା ସାର୍ଙ୍କ ଯିବାରେ ଯେତେ ଦୁଃଖୀ ଥିଲା, ସେତେ ଖୁସି ମଧ୍ୟ ଥିଲା ସେ ଡାହାଳ କୁକୁରମାନଙ୍କ କବଳରୁ ଖସି ଆସିଲା ବୋଲି। କିନ୍ତୁ ସେ ଖୁସି ତାର ଦିନ କେଇଟାରେ ପାଣି ଫଟକା ପରି ମିଳେଇଗଲା। 4-5 ଦିନ ପରେ ସଦାନନ୍ଦ ପଣ୍ଡିତ ସାର୍ ତା ମାଆକୁ ଡକେଇ ସୀମାକୁ ପୁଣି ସ୍କୁଲକୁ ରହିବାକୁ ରାଜି କରାଇଲେ। ଏଥର କେବଳ ପାଠ ବାହାନା ନଥିଲା। ସେ ତା ମାଆକୁ କହିଥିଲେ କିରାଣୀ ସାର୍ ସୀମାକୁ ସବୁ ପାଠ ପଢ଼େଇବେ ଆଉ ସୀମା ସମସ୍ତଙ୍କ ପାଇଁ ଖାଇବା ବନେଇବ। ତା ସହ ସେମାନେ ତା ମାଆକୁ ମାସକୁ 2000 ଟଙ୍କା ବି ଦେବାକୁ ରାଜି ଥିଲେ। ଏଭଳି ସୁଯୋଗ ପାଇ ତା ମା ବି ସୀମାକୁ ସ୍କୁଲକୁ ଯିବାକୁ ବାଧ୍ୟ କଲା। ସୀମା ମନା କରିବାରୁ ତା ମା ତାକୁ ଗୋଇଠା ବିଧା ମାରି ଟର୍ଚର କଲା। ସୀମା ଲାଜରେ ତା ମାଆକୁ ସେସବୁ ଘଟଣା ଖୋଲିକି କହିନଥିଲା। ସେଥିପାଇଁ ତା ମା ବି ଭାବିଲା ସୀମା ନ ଯିବାକୁ ଏମିତି ବାହାନା କରୁଛି। ମାର ଟର୍ଚର ସହି ନପାରି ଶେଷରେ ଭୋକିଲା ବାଘମାନଙ୍କ ଆଗକୁ ଶିକାର ହେବାକୁ ଚାଲିଗଲା। ସେଠି ପହଞ୍ଚିବାର ପ୍ରଥମ ଦିନ ପଣ୍ଡିତ ସାର୍ ଖାଇସାରିବା ପରେ ରାତିରେ ତାଙ୍କ ରୁମ୍କୁ ଡାକି ତାଙ୍କ ଗୋଡ଼ରେ ତେଲ ମାଲିସ କରିବାକୁ କହିଲେ। ସୀମା ଖାଇସାରି ତାଙ୍କ ରୁମ୍କୁ ଗଲା। ସେ ପତଳା ଧୋତିଟିଏ ପିନ୍ଧି ଖଟରେ ଶୋଇ ଟିଭି ଦେଖୁଥିଲେ। ସୀମା ଆସିବା ଦେଖି ସଙ୍ଗେ ସଙ୍ଗେ ଉପରକୁ ମୁହଁ କରି ଶୋଇପଡ଼ିଲେ ଆଉ ସୀମାକୁ ଖଟ ଉପରେ ବସି ମାଲିସ କରିବାକୁ କହିଲେ। ସୀମା ଖଟ ଉପରେ ବସିବା ପରେ ତାଙ୍କ ଗୋଡ଼କୁ ସିଧା ନେଇ ତା କୋଳରେ ରଖିଦେଲେ। ନାଳୁଆଙ୍କ ପରି ହସଟିଏ ଦେଇ କହିଲେ, "ମା, ଭଲସେ ମାଲିସ କରିବୁ।" ସୀମା ହଁ କହି ଆରମ୍ଭ କଲା। ତେଲ ମାଲିସ କଲାବେଳେ ସାର୍ଙ୍କ ଗୋଡ଼ର ବୁଢ଼ା ଆଙ୍ଗୁଠି ସୀମା ସ୍ତନରେ ଚାପି ହୋଇ ଯାଉଥିଲା। ତାକୁ ବହୁତ ଖରାପ ଲାଗୁଥାଏ, କିନ୍ତୁ ସାର୍ ପୁରା ଖୁସିରେ ଗୋଡ଼କୁ ସୀମାର ଜଙ୍ଘ ଉପରେ ଲଦି ଦେଇଥାନ୍ତି। ଏହି ସମୟରେ ସୀମା ଲକ୍ଷ୍ୟ କଲା ସାର୍ଙ୍କ ଲିଙ୍ଗଟା ଗଡ଼ିଶ ମାଛ ପରି ଉପର ତଳ ହେଉଛି। କିଛି ସମୟ ପରେ ସେ ତାଙ୍କ ହାତକୁ ଧୋତି ଭିତରେ ପୂରେଇ ଉପର ତଳ କଲେ। ସୀମା ଜାଣିପାରିଲା ଯେ ସାର୍ କିଛି କରିବାକୁ ଚାହୁଁଛନ୍ତି। ତେଣୁ ସାର୍ କିଛି କହିବା ଆଗରୁ ସେ ସେଠାରୁ ପଳେଇ ଆସିଲା ଆଉ କବାଟ ବନ୍ଦ କରି ଶୋଇପଡ଼ିଲା। କିଛି ସମୟ ପରେ ସାର୍ ଯାଇ ସୀମାର କବାଟକୁ ପୁଣି ଥରେ ବାଡ଼େଇଲେ, କିନ୍ତୁ ସେ କବାଟ ଖୋଲିଲା ନାହିଁ। ସେପଟେ କିରାଣୀ ପିଅନ ସାର୍ଙ୍କୁ କ'ଣ ଚୁପଚାପ କହିଲେ ଆଉ ସେଠାରୁ ଚାଲିଗଲେ। ତାପରେ 2-3 ଦିନ ଏମିତି ସୀମା ସାର୍ଙ୍କୁ ମାଲିସ କରିବାକୁ ଗଲା। ଦିନେ ପଣ୍ଡିତ ସାର୍ ସୀମାକୁ ପଚାରିଲେ, "ପଢ଼ାପଢ଼ି କେମିତି ଚାଲିଛି?" ସୀମା କହିଲା, "ଠିକ୍ ଅଛି ସାର୍।" ସାର୍ କହିଲେ, "ନା ନା, ମୁଁ ଜାଣିଛି ତୋତେ ଅସୁବିଧା ହେଉଥିବ। କାଲିଠୁ ତୋତେ କିରାଣୀ ବାବୁ ସନ୍ଧ୍ୟାବେଳେ ପଢ଼େଇବେ, ବୁଝିଲୁ?" ସୀମା କହିଲା, "ହଁ ସାର୍।" ତା ପରଦିନଠାରୁ କିରାଣୀ ସାର୍ ସୀମାକୁ ସନ୍ଧ୍ୟାରେ ପଢ଼େଇଲେ। ସେ ପାଠ କମ୍ ପଢ଼ାଉଥିଲେ ଆଉ ବେଶୀ ସୀମାର ସ୍ତନକୁ ଦେଖୁଥିଲେ। ତାକୁ ଅଙ୍କ କରିବାକୁ ଦେଇ ତା ଛାତିକୁ ଅନେଇ ବସିଥାନ୍ତି ସବୁବେଳେ। ଅଙ୍କ ଠିକ୍ ହେଇଥିଲେ କାନ୍ଧ ଆଉ ଜଙ୍ଘକୁ ଆଉଁସି ଦେଇ ଟିକେ ଚିପି ଦେଇ ସାବାସ କହନ୍ତି ଆଉ ଭୁଲ ହେଇଥିଲେ ତା ପିଠିରେ ଦୁଲଦାଲ ନଦି ଦିଅନ୍ତି, ନହେଲେ ସ୍କର୍ଟକୁ ଟିକେ ଆଡ଼େଇ ଜଙ୍ଘକୁ ନଖରେ ଚିମୁଟି ଦିଅନ୍ତି। ସେ ବହୁତ ଥର ସୀମାର ସ୍ତନକୁ ଚିପିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୀମା ତାଙ୍କୁ ହାତ ମରେଇ ଦିଏ ନାହିଁ। ତେଣୁ ବାଧ୍ୟ ହୋଇ ସେ ତା ଜଙ୍ଘ ଉପରେ ରାଗ ସୁଝାନ୍ତି। ଗୋଟେ ଦିନ ବାଇଧର ପିଅନ ସୀମାର ଟେପ୍ ସବୁ ଚୋରି କରି ନେଇ ଲୁଚେଇ ଦେଲା। ଏକଥା ସେ ଜାଣିନଥାଏ। ସୀମା ସେଦିନ ଗାଧେଇ ସାରି ତା ରୁମ୍କୁ ଯାଇ ଦେଖିଲା ବେଳକୁ ତା ବ୍ରା ପାଇଲା ନାହିଁ। ସେଦିନ ବିନା ବ୍ରାରେ ସୀମା ସ୍କୁଲକୁ ଗଲା। ପିଲାମାନେ ତା ବେଲ ପରି ସ୍ତନକୁ ଦେଖି ହସୁଥିଲେ। ସୀମା କ୍ଲାସ୍ରେ ତଳକୁ ମୁହଁ ପୋତି ବସିଥାଏ। ସନ୍ଧ୍ୟା ସମୟରେ ସୀମା ତା ରୁମ୍ରେ ବସି ପଢ଼ୁଥିଲା। ସେଦିନ ମନୋଜ ସାର୍ ଆସିଲେ ତାକୁ ପଢ଼େଇବାକୁ। ସେଦିନ ବର୍ଷା ହେଇଥିବାରୁ ତାର ସବୁ ଡ୍ରେସ୍ ଓଦା ହୋଇଯାଇଥିଲା। ତେଣୁ ସେଦିନ ସେ ବାଧ୍ୟ ହୋଇ ଗୋଟେ ଟି ସାର୍ଟ ପିନ୍ଧିଥିଲା। ତାହା ଥିଲା ଗ୍ରୀନ୍ ରଙ୍ଗର। ସହଜରେ ସୀମା ବ୍ରା ପିନ୍ଧିନଥିଲା। ତେଣୁ ସାର୍ ତା ସ୍ତନ ଆଉ ଭୁଣ୍ଡିକୁ ଦେଖି ଆଖି ପୂରେଇ ଦେଖୁଥିଲେ। ହଠାତ୍ ସାର୍ ତା ରୁମ୍ର କବାଟ ବନ୍ଦ କରି ତା ପଛପଟେ ବସି ପଡ଼ିଲେ ଆଉ ଜୋରରେ ଦୁଇ ହାତରେ ତା ସ୍ତନକୁ ଦଳିଦେଲେ। ସୀମା ଚିଲେଇବାକୁ ଲାଗିଲା। ତା ପାଟି ଶୁଣି ପଣ୍ଡିତ ସାର୍ ଆଉ ବାଇଧର ସେଠାକୁ ଆସିଲେ। କବାଟ ବାଡ଼େଇବା ପରେ ସାର୍ ତାକୁ ଛାଡ଼ିଦେଲେ। ସୀମା ଯାଇ କବାଟ ଖୋଲିଦେଲା। ଏହି ସମୟରେ ବାଇଧର ଆଉ ପଣ୍ଡିତ ସାର୍ ଦୌଡ଼ି ଆସି ଘର ଭିତରକୁ ପଶି ଆସିଲେ। ବାଇଧର ପୁଣି ଥରେ କବାଟ ବନ୍ଦ କରିଦେଲା। ସୀମା କିଛି ଭାବିବା ଆଗରୁ ପଣ୍ଡିତ ସାର୍ ଆଉ କିରାଣୀ ଯାଇ ତା ଦୁଇ ହାତକୁ ଧରି ଟାଣି ଟାଣି ନେଇ ଖଟରେ ଶୁଆଇ ଦେଲେ। ସୀମା ସେମିତି ଚିଲାଉଥାଏ। ବାଇଧର ସଙ୍ଗେ ସଙ୍ଗେ ତା ଦୁଇ ହାତକୁ ଖଟରେ ବାନ୍ଧି ଦେଇ ତା ପାଟିରେ ଗୋଟେ କପଡ଼ା ବିଣ୍ଡା ପୂରେଇ ଦେଲା। ସୀମା ପାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ତାପରେ ତା ବେନିୟନକୁ ଉପରକୁ ଉଠାଇ ଦେଲା ଆଉ ତା ଛାତିକୁ ସମ୍ପୂର୍ଣ୍ଣ ମୁକୁଳା କରିଦେଲା। ସେମାନେ ଭୋକିଲା କୁକୁର ପରି ତା ସ୍ତନକୁ ଚାହିଁ ରହିଥାନ୍ତି। ଏବେ ପଣ୍ଡିତ ସାର୍ କହିଲେ, "ମୁଁ ତମ ସିନିୟର, ତେଣୁ ଆଗ ମୁଁ କରିବି।" ସେମାନେ ବି ରାଜି ହୋଇଗଲେ ଆଉ ରୁମ୍ ବାହାରକୁ ଚାଲିଗଲେ। ଏବେ ବୁଢ଼ା ଅସୁର ପରି ହସି ହସି ସୀମା ଉପରକୁ ଡେଇଁ ପଡ଼ିଲା। ସୀମା ଏସବୁ ଦେଖି ଆଖି ବନ୍ଦ କରିଦେଲା। ତାପରେ ସେମାନେ ସୀମା ସହିତ କ'ଣ ସବୁ କଲେ, ଯଦି ଜାଣିବାକୁ ଚାହୁଁଛ ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାହେଲେ ମୁଁ ପାର୍ଟ 2 ଭିଡ଼ିଓ ଛାଡ଼ିବି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନଚେତ୍ ପାର୍ଟ 2 ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ରହୁଛି, ନମସ୍କାର।